ଆଜ୍ଞା ନମସ୍କାର ମୋ ନାଁ ପିଣ୍ଟ ଟେକ୍ନିକ୍ ସମ୍ପଲି ଟ୍ୟୁସନ୍ ଆପଣଙ୍କ ସ୍ୱାଗତ ମାନେ ଆପଣ ଯେମିତିକି ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ତ ଆପଣ ନିହାତି ଜାଣିଥିବେ ଆଉ ସେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କରେ ଯଦି ଆପଣ ଆକାଉଣ୍ଟ ଖୋଲୁଛନ୍ ବା ଯେମିତିକି ଆପଣ ନିଜର ଯେମିତି ପାସ୍ବୁକ୍ ଖାତା ସେ ଖୋଲୁଛନ୍ ବୋଲେ ଅନ୍ଲାଇନ୍ରେ ତ ସେଥିରେ ଯେମିତି କାଣା କାଣା ବେନିଫିଟ୍ସ ମିଳିବା କାଣା କାଣା ସୁବିଧା ପତ୍ର ମିଳିବା ସବୁ କିଛି ଯେମିତିକି ଆଜିର ଭିଡ଼ିଓରେ ଜାଣିବା ଫୁଲ୍ ଭିଡ଼ିଓରେ ତାର ଆଗରୁ ମାନେ ଆପଣ ଭିଡ଼ିଓ ଲାଇକ୍ ଅପଡ଼େଟ୍ ଲାଇକ୍ କରନ୍ତୁ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍ତୁ ପାଖରେ ତୋର ଘଣ୍ଟି ଚିହ୍ନ ବ୍ଲକ୍ ସିଲେକ୍ଟ କରୁ ତ ଆଜ୍ଞା ଆପଣଙ୍କୁ ଯେମିତିକି ମୁଁ ଇନ ଯେମିତିକି ସ୍କ୍ରିନ୍ ଲଗେଇ ଦେଉଛି ଆପଣଙ୍କୁ ଯେମିତିକି ଦେଖିକରି ଆମେ ଯେମିତିକି ଜାଣିପକାମା ଯେମିତିକି କାଣା କାଣା ଚାର୍ଜେସ୍ ଲାଗ୍ବା ଆଉ ଯେମିତିକି କାଣା କାଣା ମାନେ ଦେଖବାର୍କେ ମିଳିବ ତ ଆପଣଙ୍କୁ ଯେମିତିକି ଡକୁମେଣ୍ଟ କାଣା କାଣା ଲାଗ୍ବା ଏଇଟା ମୁଁ ଆପଣଙ୍କୁ ପହିଲାରୁ କହିଦେବା ଲାଗି ଚାହିଁବି ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି ଆଧାର କାର୍ଡ଼ରେ ଯେମିତିକି ମୋବାଇଲ ନମ୍ବର ଲିଙ୍କ ଥିବାର କଥା ଆଉ ଲିଙ୍କ ଥିଲେ ଯେମିତିକି ଓଟିପି ହେବ ସେ ଓଟିପି ଆପଣ ଭେରିଫାଏ କରିକି କିଛି ପ୍ରକାର ଆପଣ ଆକାଉଣ୍ଟ ଖୋଲିପାରିବେ ତାପରେ ଯେମିତିକି ନେକ୍ସଟ ହେଉଛି ଯେମିତି ପାନ୍ କାର୍ଡ଼ ଦେଇକି ବି ଆପଣ ଖୋଲିପାରିବେ ଆଉ ଆଧାର କାର୍ଡ଼ ପାନ୍ କାର୍ଡ଼ ଆପଣଙ୍କ ପାଖରେ ଥିବାର କଥା ତ ଚାଲୁ ନିହାତି ଯେମିତିକି ବେନିଫିଟ୍ସ ବାବଦରେ ଜାଣିନେମା ଯେମିତି କାଣା କାଣା ସୁବିଧା ମିଳିବ ତ ଆପଣ ଏଇନ ସ୍କ୍ରିନ୍ ଲଗେଇ ଦେଉଛେ ମୁଁ ଯେମିତିକି ଆପଣ ଦେଖିପାରିବେ କିଛି ପ୍ରକାର ଆପଣଙ୍କୁ ଦେଖିବାରକୁ ମିଳିବ ତ ଏଇନ ଦେଖିପାରିବେ ଯେମିତିକି ଇନ ଲେଖା ହେଇଛି ଯେମିତିକି ଟ୍ୱିଟର ହ୍ୟାଣ୍ଡେଲ୍ ଟ୍ୱିଟ୍ କରିକି ଯେମିତିକି କୁହାଯାଇଛି ଯେମିତିକି ଦେଖିପାରିବେ ଏଇନ ଯେମିତିକି ନୋ ମ୍ୟାକ୍ସିମମ୍ ବାଲାନ୍ସ ରିକ୍ୱାର୍ଡ ମାନେ ଆପଣଙ୍କୁ ଯେମିତିକି କେନ୍ସି ବି ମାନେ ବାଲାନ୍ସ ରଖବାର ମେଣ୍ଟେନ୍ ନାଇଁନ ମାନେ ଆପଣଙ୍କର ଯେମିତିକି ପାସ୍ବୁକ୍ ଖାତା ବା ଯେମିତିକି ଆପଣ ପେଟିଏମ୍ ଆକାଉଣ୍ଟ ଯେମିତିକି ଜିରୋ ହେଇଥିଲେ ବି ଚଲବା ସେଥିରେ କିଛି ପ୍ରୋବ୍ଲେମ୍ ନାଇଁନ ତେଣୁ ଦେଖିପାରିବେ ଆପଣ ତାପରେ ନେକ୍ସଟ ଯେମିତିକି ଜାଣିନେମା ଯେମିତି ନୋ ହିଡ଼ିଂ ଚାର୍ଜେସ୍ ତ ଆପଣଙ୍କୁ ଯେମିତିକି କେନ୍ସି ବି ଜନ୍ମେ ମାନେ ଚାର୍ଜେସ୍ ପେ କରବାର ନାଇଁ ପଡ଼େ ମାନେ ହିଡ଼ିଂ ଚାର୍ଜେସ୍ ଆପଣ ଜାଣିଥିବେ ଯେମିତିକି କୌଣସି ବି ଚାର୍ଜେସ୍ ଆପଣଙ୍କୁ ପେ କରବାର ନାଇଁ ପଡ଼େ ଯଦ୍ୱାରା ଆପଣ ଆକାଉଣ୍ଟ ଖୋଲୁଛନ୍ ବେଲେ ତାପରେ ନେକ୍ସଟ ଚିଜ୍ ଆମେ ଜାଣିନେମା ଯେମିତିକି ଦେଖିପାରିବେ ନା ଯେମିତିକି ଚବିଶରୁ ଯେମିତିକି ଦେଖିପାରିବେ କିଛି ପ୍ରକାର ଯେମିତିକି ଫ୍ରି ଫଣ୍ଡ ଟ୍ରାନ୍ସଫର୍ ମାନେ ଚବିଶ ଘଣ୍ଟା ମାନେ ଆପଣଙ୍କୁ ଯେମିତିକି ଫଣ୍ଡ ଟ୍ରାନ୍ସଫର୍ କିଛି ପ୍ରକାର ଯେମିତିକି ଅନଲିମିଟେଡ୍ ଆପଣଙ୍କୁ ଦେଖିବାରକୁ ମିଳୁଛି କିଛି ପ୍ରକାର ଯେମିତିକି ଆପଣ ଦେଖିପାରିବେ ଯେମିତିକି ଚବିଶ ଘଣ୍ଟା ଏଇ ପ୍ରକାର ଅଛି ତାପରେ ନେକ୍ସଟ ଯେମିତିକି ଆପଣଙ୍କୁ ଦେଖିବାରକୁ ମିଳିବ ଏଇନ ଯେମିତିକି ଦେଖିପାରିବେ ଯେମିତିକି ଫ୍ରି ଭର୍ଚୁଆଲ୍ ଡେବିଟ୍ କାର୍ଡ଼ ଦେଖିପାରିବେ କିଛି ପ୍ରକାର ଯେମିତିକି ଦେଖିବାରକୁ ମିଳୁଛି ଯେମିତିକି ଆପଣଙ୍କର ଏଟିଏମ୍ କାର୍ଡ଼ଟା ମାନେ ଏଇଟା ହେବା ଯେମିତିକି ଆପଣଙ୍କର ଯେମିତିକି ଫିଜିକାଲ୍ କାର୍ଡ଼ ନାଇଁ ହୁଏ ଯେମିତିକି ଆମେ ଯେମିତିକି ସିମ୍ପଲି ଯେମିତିକି ଆମେ ଯେମିତିକି ମାନେ ଏଟିଏମ୍ କାର୍ଡ଼କେ ଧରିକରି ଯେମିତିକି ଏଟିଏମ୍ ମେସିନ୍ ଗଲେ ଯେମିତିକି ଆମର ପଇସାଟା ଯେମିତିକି ବାହାରି ଯାଇସି ଏଟିଏମ୍ କାର୍ଡ଼ରେ ସେଭ୍ କଲେ ତ ସେ ପ୍ରକାରର ଯେମିତିକି ଏଟିଏମ୍ କାର୍ଡ଼ ନୁହେଁ ସେଇଟା ହେଉଛି ଯେମିତିକି ଭର୍ଚୁଆଲ୍ କାର୍ଡ଼ ଆଉ ଆପଣଙ୍କ ନିଜର ମୋବାଇଲ୍ରେ ଦେଖିବାରକୁ ମିଳିବ ଏଇ ଭର୍ଚୁଆଲ୍ କାର୍ଡ଼ଟା ଯେମିତିକି ଏଟିଏମ୍ କାର୍ଡ଼ ତ କିଛି ପ୍ରକାର ଆପଣଙ୍କୁ ଦେଖିବାରକୁ ମିଳିବ ତ ଆକାଉଣ୍ଟ ସବୁ କିଛି ଖୋଲି ସାରିଲା ପରେ ଆପଣ ଭିଡ଼ିଓ କେବାସି କରବାର ପଡ଼ିବ ଭିଡ଼ିଓ କେବାସି ବି ଆପଣ କରିପାରିବେ ନା ଯେମିତିକି ଦେଖିପାରିବେ ଯେମିତିକି ଅଛନ୍ ଗୋଟେ ଆଉ ଏଇଟା ଯେମିତିକି ଅଛି ଯେମିତିକି ଭିଡ଼ିଓ କେବାସି ତ ଏଇଥିରେ ଭିଡ଼ିଓ କେବାସି କରବାର ଲାଗି ଆପଣଙ୍କୁ କାଣା କାଣା ଦରକାର ପଡ଼ିବ ତ ମୁଁ ଏଇଟା ଆପଣଙ୍କୁ ଯେମିତିକି ଜଣେଇବାର ଲାଗି ଚାହିଁବି ଯେମିତିକି କାଣା କାଣା ତ ଆପଣଙ୍କର ଯେମିତିକି ପେଟିଏମ୍ ଆପ୍ଲିକେସନ୍କେ ଆପଣମାନେ ପଲେଇଯିବେ ପେଟିଏମ୍ ଆପ୍ଲିକେସନ୍କେ ଗଲା ପରେ ଆପଣମାନେ ଯେମିତିକି କେବାସି ସେକ୍ସନ୍କେ ପଲେଇବେ ଆଉ କେବାସି ସେକ୍ସନ୍ରେ ବା ଯଦି ଆପଣ ଯେଉଁ ନେଇଯାଉଛନ୍ ବେଲେ ବି ଓପନିଂ ବ୍ୟାଙ୍କ ଆକାଉଣ୍ଟ ଟିକେ ପଲେଇଯିବେ ଓପନିଂ ବ୍ୟାଙ୍କ ଆକାଉଣ୍ଟ ସେମାନେ ଦେଖବାରକୁ ମିଳୁଛି ତ ସେନେ ଗଲେ ଆପଣଙ୍କୁ ଯେମିତିକି କେବାସିର ଯେମିତିକି କେନ୍ କେନ୍ଦ୍ର କେବାସି କରବାର ପଡ଼ିବ ସେ ଭିଡ଼ିଓ କଲ୍ ଥ୍ରୁ ତ ସେତିକି ଯେମିତିକି ବତା ହେଇଥିସି ତ ଇନ ଯେମିତିକି ଇନ ଟିକେ ଆମେ ଜାଣିନେମାଛୁ ତ ଆପଣ ଯେମିତିକି ପହିଲା ତ ଆପଣ ଯେମିତିକି ମୁଁ ଆପଣଙ୍କୁ କହିଲି ଯେମିତିକି ପେଟିଏମ୍ ଆପ୍ଲିକେସନ୍ ଓପନ୍ କରିବେ ତାପରେ ଯେମିତିକି ଆପଣ ଯେମିତିକି କ୍ଲିକ୍ ଅନ୍ ଭିଡ଼ିଓ କେବାସି ଟୁ କମ୍ପ୍ଲିଟ୍ ଭେରିଫିକେସନ୍ ଦେଖିପାରିବେ ଯେମିତିକି ଓପନ୍ ସେଭିଂସ ଆକାଉଣ୍ଟ ତ ଆପଣଙ୍କର ଯେମିତିକି ମାନେ ଫୁଲ୍ କେବାସି ଯେନ୍ ହେବା ଯେମିତିକି କମ୍ପ୍ଲିଟେଡ଼୍ ହେବା ଯେମିତିକି ମାନେ କେବାସି ହେଇଗଲେ ଯେମିତିକି ଆପଣଙ୍କର ଏଇଟା କମ୍ପ୍ଲିଟ୍ ହେଇଯିବା କିଛି ଏଇ ପ୍ରକାର ଯେମିତିକି ପେଟିଏମ୍ ଆକାଉଣ୍ଟ ତ ଏଇଟା ଆପଣମାନେ ଜାଣିପାରିବେ ତ ଯେନ୍ତାକି କିଛି ଇ ପ୍ରକାର ଆପଣଙ୍କୁ କରବାର ପଡ଼ବା ଆଉ ଯେନ୍ଟାକି କିଛି ପ୍ରକାର ଆପଣଙ୍କୁ କରବାର ପଡ଼ବା ତ ଆପଣ ଧ୍ୟାନ ରଖିବେ ଯେନ୍ଟାକି ଆପଣଙ୍କର ପାଖେ ଯେତେବେଳେ ବି ଯଦି ଆପଣ ଭିଡ଼ିଓ କେବାସି କରୁଛନ୍ ବା ଯେତେବେଳେ ବି ଆପଣ ଭିଡ଼ିଓ କଲ୍ କରୁଛନ୍ ବେଲେ ତ ସେତେବେଳେ ଯେନ୍ଟାକି ଆପଣଙ୍କର ପାନ୍ କାର୍ଡ଼ ଆଧାର କାର୍ଡ଼ ଆପଣଙ୍କର ନିଜର ପାଖେ ରଖିଥିବେ ଯେତେବେଳେ ଭିଡ଼ିଓ କଲ୍ କରୁଛନ୍ ତ କିଛି ଇ ପ୍ରକାର ଯେମିତିକି ଆପଣଙ୍କୁ କେବାସି କରବାର ପଡ଼ବା ଏନ୍ତା ବି କେନ୍ସି ବି ଆପଣଙ୍କୁ ଯେନ୍ କେନ୍ସି ମାନେ କେବାସି ପଏଣ୍ଟକେ ଆପଣଙ୍କୁ ଯିବାର ନାଇଁ ପଡ଼େ କେନ୍ସି ବି ଦୋକାନ ସପ୍କେ ଆପଣଙ୍କୁ ଯିବାର ନାଇଁ ପଡ଼େ ଆପଣଙ୍କ ନିଜର ଘରେ ଏକା ହିଁ ସବୁ କିଛି ଏଇ ଜିନିଷ ହେଇଯିବା ଆପଣମାନେ ଭିଡ଼ିଓ କଲ୍ ଥ୍ରୁ ଆପଣ କେବାସି ଯେନ୍ଟାକି କରିପାରିବେ କିଛି ଇ ପ୍ରକାର ତ ଆପଣଙ୍କୁ ଯେନ୍ଟାକି ମୁଁ ସବୁ କିଛି ଯେନ୍ଟାକି ଡିଟେଲ୍ ଯେନ୍ଟାକି ଦେଖେଇଦେଲି ଆରୁ ଯେନ୍ଟାକି ମାନେ ନୋ ମ୍ୟାକ୍ସିମମ୍ ବାଲାନ୍ସ ରିକ୍ୱାର୍ଡ଼ ତାପରେ ଯେମିତିକି ଦେଖିପାରିବେ ଯେମିତିକି ମାନେ ନୋ ହିଡ଼ିଂ ଚାର୍ଜର୍ ତାପରେ ଯେମିତିକି ମାନେ ଚବିଶ ଘଣ୍ଟା ଯେମିତିକି ଫୋନ୍ ଟ୍ରାନ୍ସଫର୍ ମାନେ ୟୁ ପି ଆଇ ପଇସା ଟ୍ରାନ୍ସଫର୍ କରିପାରିବେ ବା ଯେମିତିକି ମନି ସେଣ୍ଡ କରିପାରିବେ ତାପରେ ଯେମିତିକି ମାନେ ଭର୍ଚୁଆଲ୍ ଡେବିଟ୍ କାର୍ଡ଼ ଗୋଟେ ମିଳିଯିବ ଆପଣଙ୍କର ମୋବାଇଲ୍ରେ ଦେଖିବାର ଲାଗି ତ କିଛି ପ୍ରକାର ଆପଣମାନେ ଏଇ ଜିନିଷ ମାନେ କରିକରି ଯେମିତିକି କମ୍ପ୍ଲିଟ୍ କରିପାରିବେ ଆର୍ ଯଦ୍ୱାରା ଏଇସବୁ କିଛି ଜିନିଷକେ ଛାଡ଼ିକରି ଯଦି ଆପଣମାନେ ଯେନ୍ତାକି ଫିଜିକାଲି ଏଟିଏମ୍ କାର୍ଡ଼ ଆପଣମାନେ ଯଦି ମଗଉଛନ୍ ବେଲେ ଯେମିତିକି ଫିଜିକାଲି ଏଟିଏମ୍ କାର୍ଡ଼ ଆପଣମାନେ ଯଦି ମଗଉଛନ୍ ବେଲେ ଆପଣଙ୍କର ଯେମିତିକି ଘରକେ ଯେମିତିକି ବାଇ ପୋଷ୍ଟ ତ ସେଥିରେ ଯେମିତିକି ଆପଣଙ୍କୁ ଯେମିତିକି ଚାର୍ଜେସ୍ ପେ କରବାର ପଡ଼ିବ ଏଇଟା ଆପଣ ଜାଣି ରଖୁନ୍ ଯେମିତିକି ଆପଣଙ୍କୁ ଯେମିତିକି ସେଥିରେ ପଇସା ପେ କରବାର ପଡ଼ିବ ତ ଆପଣ ପଇସା ପେ କଲେ ଯାଇକରି କାହିଁ ଯେମିତିକି ସେ ଯେମିତିକି ଡେବିଟ୍ କାର୍ଡ଼ ବା ଯେମିତିକି ସେ ଏଟିଏମ୍ କାର୍ଡ଼କେ ଆପଣ ଆପ୍ଲାଏ କରିପାରିବେ ଯେମିତିକି ନର୍ମାଲ୍ ଆମେ ଯେମିତିକି ଦେଖିପାରସୁଁ ତ ଏଇଟା ଯେମିତିକି ମୋବାଇଲ୍ରେ ଦେଖବାର ଲାଗି ମିଳିଛି ଯେମିତିକି ଭର୍ଚୁଆଲ୍ କାର୍ଡ଼ ତ ଏଥିରୁ ଆପଣ ଜାଣିକରି କାହିଁ ଯେମିତିକି ବୁଝିପାରିବେ ବା ଯେମିତିକି ସେଥିରୁ ଯେମିତି କେତେ ଗୋଟେ ଫିସ୍ ଅଛି ଯେମିତିକି ଆପଣଙ୍କୁ ଯେମିତିକି ପେ କରବାର ପଡ଼ିବ ତ ଏଇଟା ଥିଲା ଯେମିତିକି ପେଟିଏମ୍ ଯେମିତିକି ପେମେଣ୍ଟ ବ୍ୟାଙ୍କର ଯେମିତିକି କିଛିରେ ଯେମିତିକି ବେନିଫିଟ୍ସ ବାବଦରେ ଯେମିତିକି ମୁଁ ଆପଣଙ୍କୁ କହିବାର ଲାଗି ଚାହିଁନି ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଦେଖିକି ଜାଣିପାରିବେ ବୁଝିପାରିବେ ମୋତେ ଆଶା ଲାଗୁଛି ଆଉ ଆପଣଙ୍କର ଯଦି ଫେର୍ ବି ଯଦି କେନ୍ସି ବି କୋଶ୍ଚିନ୍ ଅଛି କାଣା ଯଦି ପଚାରବା ଚାହୁଁଛନ୍ ବେଲେ ଫଟାଫଟ ତଳେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରୁନ୍ ଆଉ ଯେମିତିକି ଲେଖିକରି ଛାଡ଼ିବ ତ ଇନୁ ଆମେ ଭିଡ଼ିଓ ବନ୍ଦ କରମା ବହୁତ ବହୁତ ଧନ୍ୟବାଦ ନମସ୍କାର।